ଗୋଟେ ପବିତ୍ର ଦିନ ଆଜି, ଯେମିତି ଚାଷୀ ତାର ଚାଷ କାମକୁ ଅନୁକୂଳ କରେ ଧାନ ବୁଣିକିରି, ଠିକ ସେଭଳିଆ ଆଜି ଯଦି ଆମେ କହିବା, ଆଜି ଜଗନ୍ନାଥଙ୍କର ଯେଉଁ ରଥ, ତାର ମଧ୍ୟ ରଥ କାମ ଆଜି ଅନୁକୂଳ ହୁଏ। ଏମିତି ବହୁତ ଜିନିଷ ଆଜି ପ୍ରାରମ୍ଭ କରାଯାଏ। ଅର୍ଥାତ୍ ଆଜି ଯେଉଁ ଆମେ କହିବା ଅକ୍ଷୟ ତୃତୀୟା, ଅର୍ଥାତ୍ ଅକ୍ଷୟ ଅର୍ଥ ନ କ୍ଷୟ, ଆଜି ଯେଉଁ କାମ ଆମେ କରିବା ତାର କିଛି କ୍ଷୟ ହୁଏ ନାହିଁ। ସେଇଥିପାଇଁ ଆଜି ଆମେ ତାକୁ ପବିତ୍ର ଦିନ ବୋଲି ମାନୁଛେ। ଆଜି କେବଳ ଏଠି ନୁହେଁ, ସାରା ଦେଶରେ ଏହି ପ୍ରକାର ଚାଷୀମାନେ ତାର କିଏ କେଉଁ ଢଙ୍ଗରେ ତାର ଚାଷ କାମକୁ ଆରମ୍ଭ କରିଥାଏ, ସେହି କ୍ରମରେ ଆଜି ମୁଁ ଭାରତ ସରକାର ମନ୍ତ୍ରୀ ହିସାବରେ ଦ୍ୱିତୀୟ ଥର ପାଇଁ ମୁଁ ଏଇ ଜିଲ୍ଲାକୁ ଆସିଛି। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଏଠି ଯେଉଁ ଆରମ୍ଭ କରାହେଲା, ସେ କାର୍ଯ୍ୟକ୍ରମରେ ମୁଁ ଭାଗ ନେଇଛି। ୟାପରେ ଫେର ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖନ୍ତୁ, ଆମେ ଯଦି କହିବା ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଆଜି ଚାଷୀମାନଙ୍କ ପାଇଁ ଯେଉଁ କିଷାନ ସମ୍ମାନ ନିଧି ଯେଉଁ ପ୍ରୋତ୍ସାହନ ଦେବା ପାଇଁ, ତା ସାଙ୍ଗରେ ଫସଲ ବୀମା ଯୋଜନା ଏବଂ ଯେଉଁ କଥା ମୋର ବିଭାଗରେ ଅଛି ଜଳଶକ୍ତି, ମାନେ ବିଭିନ୍ନ ପ୍ରକାର ସ୍କିମ୍ ମାଧ୍ୟମରେ କେମିତି ଚାଷ ଜମିକୁ ଆମେ ଜଳ ଯୋଗାଇ ପାରିବା ଏବଂ ଅଳ୍ପ ଜଳରେ ଆମେ କେମିତି ଭଲ ଚାଷ କରିପାରିବା, ସେସବୁ ବିଭିନ୍ନ ପ୍ରକାର ସ୍କିମ୍ ମାଧ୍ୟମରେ ଆମେ ଚାଷୀକୁ ଏଇଟା ଗୋଟେ ପ୍ରୋତ୍ସାହନ ମଧ୍ୟ ଦେଉଛେ। ତେଣୁ ଏସବୁ ବିଷୟ ଯେତେବେଳେ ଜାଣିବେ, ଆଉ ବିଶେଷ କରି ଆମେ ଆଗରୁ ଗୋଟେ ପଦ୍ଧତି ଥିଲା ଯେ ଘରେ ଆମର ବିଭିନ୍ନ ପ୍ରକାର ଗାଈ ଗୋରୁ ଅନ୍ୟାନ୍ୟ ସବୁ ରଖିକିରି ସେ ଯେଉଁ ଖତ ଆସୁଥିଲା ଗୋବର ଖତ, ସେଇଥିରେ ଆମେ ଚାଷବାସ କରୁଥିଲେ। କିନ୍ତୁ ମଝିରେ ଗୋଟେ ପଶି ଯାଇଥିଲା ଯେଉଁଟାକି କେମିକାଲ ଜାତୀୟ, କିନ୍ତୁ ତା ଦ୍ୱାରା ବି ଦେଖାଗଲା ଆକ୍ଚୁଆଲି ଜମିରେ ଯେଉଁ ତାର କାପାସିଟି ଯେଉଁ ଅଛି ସେ ଧୀରେ ଧୀରେ ହୁଏତ ଗୋଟେ ଡାଉନ୍ ହେବାକୁ ଗଲା। ପୁଣି ଏବେ ପୁଣି ଗୁରୁତ୍ୱ ଦେଉଛନ୍ତି ଭାରତ ସରକାର ଯେ ସେସବୁକୁ ନ କରିକିରି ଆମେ ଯଦି ପ୍ରାକୃତିକ ଇଏରେ ଯେଉଁ ଖତଟାକୁ ଯଦି ଆମେ ବ୍ୟବହାର କରିପାରିବା, ନିଶ୍ଚିତ ଭାବରେ ଜମିର ଯେଉଁ ଉର୍ବରତା ସେଇଟା ନଷ୍ଟ ହେବ ନାହିଁ ଏବଂ ଭଲ ଫସଲ ମଧ୍ୟ ହେବ। ସାର୍, ଆମେ ଦେଖୁଛୁ ଆପଣ ଜଳଶକ୍ତି ମନ୍ତ୍ରୀ, କିନ୍ତୁ ଦେଖୁଛେ ରାଜ୍ୟରେ ଅନେକ ନାଳ ରହିଛି, କେନାଲ ରହିଛି, ଇରିଗେସନ ଲ୍ୟାଣ୍ଡ ଗୁଡ଼ିକ ଯେଉଁ ପାଣି ପାଣି ଜଳ ଯାଇପାରୁନି, ଅନେକ ବିଲ ଗୁଡ଼ିକ ଶୁଖିଲା ରହୁଛି। ଆପଣମାନେ ଯେଉଁଟା କହୁଛନ୍ତି ଏଇଟା ସ୍ୱୀକାର କରିବାକୁ ପଡ଼ିବ। ମୁଁ ସେଇଟା କାଲି ବି କହିଥିଲି, ଆଜି ବି ପୁଣି କହୁଛି, ରିପିଟ୍ କରୁଛି ଏବଂ ସାରା ଦେଶ ସାରା ଆମେ ସେ କଥା କହୁଛେ। ୱାଟର ଇଜ୍ ଏ ଷ୍ଟେଟ୍ ସବଜେକ୍ଟ, ଅର୍ଥାତ୍ ଜଳ କଥା ଯଦି ଆସେ ସେତେବେଳେ ସେଇଟା ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। ଭାରତ ସରକାର ସପୋର୍ଟ ଦେବେ ସବୁ ପ୍ରକାର ଟେକ୍ନିକାଲ ସପୋର୍ଟ, ଫାଇନାନ୍ସିଆଲ ସପୋର୍ଟ ସବୁ, କିନ୍ତୁ ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଲା ଜଳକୁ କେମିତି ସଂରକ୍ଷଣ କରିବେ। ତାର ବହୁତ ପ୍ରକାର ସ୍କିମ୍ ଅଛି, ଆପଣ ଛୋଟ ଛୋଟ ବ୍ୟାରେଜ୍ କରିପାରିବେ, ଆପଣ ବଡ଼ ବ୍ୟାରେଜ୍ କରିପାରିବେ, ଚେକ୍ ଡ୍ୟାମ୍ କରିପାରିବେ, ଜଳାଶୟ ସେଟ୍ ସବୁ, କିନ୍ତୁ ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଲା ଜଳକୁ କେମିତି ସଂରକ୍ଷଣ କରିବେ। ତାର ବହୁତ ପ୍ରକାର ସ୍କିମ୍ ଅଛି, ଆପଣ ଛୋଟ ଛୋଟ ବ୍ୟାରେଜ୍ କରିପାରିବେ, ଆପଣ ବଡ଼ ବ୍ୟାରେଜ୍ କରିପାରିବେ, ଚେକ୍ ଡ୍ୟାମ୍ କରିପାରିବେ, ଜଳାଶୟର ପୁନରୁଦ୍ଧାର କରିପାରିବେ, ନୂଆ ଜଳାଶୟ ତିଆରି କରିପାରିବେ, ଯଦ୍ୱାରା କି ଚାରିଆଡ଼େ ଆପଣଙ୍କର ଜଳମୟ ହୋଇକି ରହିବ ଏବଂ ଜଳମୟ ହୋଇକି ରହିଲେ ଯେଉଁଟା କଥା ଆମେ କହୁଛେ ଗ୍ରାଉଣ୍ଡ ୱାଟର୍ ରିଚାର୍ଜ ହୋଇକି ରହିବ, ତେଣୁ ପାଣିର କେବେ ଅଭାବ ହେବନି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାରମାନେ ବହୁତ ଜାଗାରେ ସେସବୁ ପ୍ରତି ଧ୍ୟାନ ନ ଦେଇଥାନ୍ତି। ସେଇଥିପାଇଁ ଆଜି ଯେଉଁ କଥା ଆପଣ କହୁଛନ୍ତି, ନା ନଦୀରେ ପାଣି ଅଛି, ନା ଜଳାଶୟରେ ପାଣି ଅଛି, ଏବଂ ସେଠି ଯଦି ପାଣି ନାହିଁ ତାହେଲେ ଚାଷୀ ପାଇବ କେଉଁଠି? ତେଣୁ ମୁଁ ଆଗ୍ରହ ରଖିବି ଭାରତ ସରକାରଙ୍କର ଯେଉଁ ଯେଉଁ ଯୋଜନା ସବୁ ଅଛି, ଯେଉଁ ଡ୍ରିମ୍ ସବୁ ଅଛି, ସେସବୁ ଜିନିଷକୁ କେମିତି ସେ ସଫଳ କରିବେ ସେଥିପ୍ରତି ସେ ଧ୍ୟାନ ଦିଅନ୍ତୁ।